ସମସ୍ତ ତାର ପିଲାମାନେ ଆଚ୍ଛା ସମସ୍ତେ ଭଲ ଅଛ? ହଉ ସାବା, ସମସ୍ତେ ମାସ୍କ ପିନ୍ଧିଛ ନା? ସବୁବେଳେ ମାସ୍କ ବ୍ୟବହାର କରିବ ହେଲା। ଠିକ୍ ଅଛି, ଆମେ ଗତ ଶ୍ରେଣୀରେ କ'ଣ ପଢ଼ୁଥିଲେ? ଶୁଖିଲା ପତ୍ରର କଥାର ଅଧା ଅନୁଚ୍ଛେଦ ପଢ଼ୁଥିଲେ ନା। ଠିକ୍ ଅଛି, କେତେ ଦିନ ପର୍ଯ୍ୟନ୍ତ ପଢ଼ିଥିଲେ କୁହ ତ? ସାବା। ଠିକ୍ ଅଛି, ଯେତେବେଳେ ବୁଢ଼ୀଟି ଆମ୍ବ ଗଛ ତୋଟାରେ କ'ଣ କରିଥିଲା? ଶୁଖିଲା ପତ୍ର ଗଦା କରି ରଖିଥିଲା। ତୁଷାର ଏବଂ ଶିଶିର ଯେତେବେଳେ ସେଟାକୁ ନେବା ପାଇଁ ଗଲେ, ସେ ଧଇଁ ସହି ହେଇକି ଆସିଲା ଏବଂ ତାଙ୍କୁ ମନା କରିଲା ଏବଂ କ'ଣ କହିଲା? ମୁଁ ବୁଢ଼ୀ ଲୋକ ଏବଂ ମୁଁ କେତେ ଦୂର ଯାଇକି ପତ୍ର ଗୋଟାଇ ଆଣିପାରିବି ହେଲା, ତୁମେ ଏ ପତ୍ରକୁ ନିଅ ନାହିଁ। ସାବାସ, ସବୁ ମନେ ରଖିଛ। ଠିକ୍ ଅଛି, ତାହେଲେ ଆମେ ଆଜି ତା ପର ଅନୁଚ୍ଛେଦ ପଢ଼ିବା ହେଲା। ବହି ସମସ୍ତେ ବାହାର କର ହେଲା। ଠିକ୍ ଅଛି, ଆଚ୍ଛା ଦେଖ, ବୁଢ଼ୀ କଥା ଶୁଣି ଶିଷ୍ୟମାନେ ଅନ୍ୟ ସ୍ଥାନକୁ ଗଲେ। ଯେତେବେଳେ ବୁଢ଼ୀ କହିଲା ଯେ ସେ ପତ୍ର ତୁମେ ନିଅ ନାହିଁ, ତେଣୁ ସେମାନେ କ'ଣ କଲେ? ସେମାନେ ଅନ୍ୟ ସ୍ଥାନକୁ ଚାଲିଗଲେ। ସେଠାରେ ଗୋଟିଏ ଲୋକ ଶୁଖିଲା ପତ୍ର ଏକାଠି କରୁଥିବାର ଦେଖିଲେ। ତାପରେ ସେମାନେ ଦେଖିଲେ କେତେ ଦୂର ପର୍ଯ୍ୟନ୍ତ ଗଲେ, ଦେଖିଲେ ଯେ ଗୋଟିଏ ଲୋକ ସେଠାରେ କ'ଣ କରୁଛି? ଶୁଖିଲା ପତ୍ର ଏକାଠି କରୁଛି। ତେଣୁ ସେମାନେ କ'ଣ କଲେ? ତାକୁ ସେ ପତ୍ର ନେଇ କ'ଣ କରିବ ବୋଲି ପଚାରିଲେ। ତାପରେ ଲୋକଟି ଉତ୍ତର ଦେଲା ଯେ ସେ ପତ୍ରକୁ ଜାଲି ପାଉଁଶ କରି ସେ ଭଲ ସାରରେ ପରିଣତ କରିବ ଏବଂ ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ହେବ, ସେଥିପାଇଁ ସେ ପତ୍ର ଏକାଠି କରୁଛି ବୋଲି କହିଲା ହେଲା। ଲୋକଟି କହିଲା ସେ ପତ୍ର ଗୁଡ଼ିକୁ କ'ଣ କରିବ? ପାଉଁଶ କରିବ ଏବଂ ସେ ପାଉଁଶ କରି ତାକୁ ସାର ରୂପରେ ପରିଣତ କରିବ ଏବଂ ସାରକୁ ନେଇ କ୍ଷେତରେ ସେ ଦେବ ଏବଂ ଯଦ୍ୱାରା କି ଫସଲ ଭଲ ହେବ ହେଲା। ଶିଷ୍ୟ ଦୁଇ ଜଣ ଏ କଥା ଶୁଣି କ'ଣ କଲେ? ଆଉ ଆଗକୁ ସେମାନେ ଗଲେ। ସେଠାରେ ଗୋଟିଏ ବୁଢ଼ାକୁ ଶୁଖିଲା ପତ୍ର ଗୋଟାଉଥିବାର ଦେଖିଲେ। ତାପରେ ଦେଖିଲେ ଯେ ଗୋଟିଏ ବୃଦ୍ଧ ଲୋକଟେ ସେଠାରେ ଶୁଖିଲା ପତ୍ର ଗୋଟାଉଛି। ତାକୁ ମଧ୍ୟ ସେମାନେ ପଚାରିଲେ ଯେ ତୁମେ ଏ ପତ୍ର କ'ଣ ପାଇଁ ଗୋଟାଉଛ? ତାପରେ ବୁଢ଼ାଟି କହିଲା ତୁମେ ଏ ପତ୍ରର ଗୁଣ ଜାଣିନାହୁଁ। ସେ କ'ଣ କହିଲା? ତୁମେ ଏ ପତ୍ରର ଗୁଣ ଜାଣିନାହୁଁ, ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ବୁଢ଼ାଟି କହିଲା ଯେ ଏ ପତ୍ରର ବହୁତ ଗୁଣ ଅଛି, ତାକୁ ଯଦି ଆମେ ଗୁଣ୍ଡ କରିବା ଏବଂ ତାକୁ ଗୁଣ୍ଡ କରି ଫୁଟାଇ ପାଣିରେ ଛାଣି ଯଦି ପିଇବା ତାହେଲେ ସବୁ ପ୍ରକାରର ଜ୍ୱର ଭଲ ହୋଇଯିବ। ଏହା ସେ ବୁଢ଼ା ତାଙ୍କୁ ଉତ୍ତର ଦେଲା ଏବଂ ସେ କହିଲା ପୁରୁଣା ଜ୍ୱର ପାଇଁ ଏ ପତ୍ର ଏକ ଅବ୍ୟର୍ଥ ଔଷଧ। ପୁରୁଣା ଜ୍ୱର ବା ଅନ୍ୟ କୌଣସି ଜ୍ୱର ହେଉ, ଏହି ପତ୍ର ଏଥିପାଇଁ ବହୁତ ଜରୁରୀ ଔଷଧ ବୋଲି ସେ ବୁଝାଇ କହିଲା ହେଲା। ତାପରେ କ'ଣ ହେଲା? ସେଠାରୁ ଶିଷ୍ୟ ଦୁହେଁ ହତାଶ ହୋଇ ପଡ଼ିଲେ। ତାପରେ ଯେହେତୁ ସେମାନେ ତିନି ଚାଳ ଗଲେଣି ଏବଂ ତାଙ୍କୁ କୌଣସି ପତ୍ର ମିଳୁନାହିଁ ବା କୌଣସି ପତ୍ରର ମାନେ ସବୁ ପତ୍ର ଦରକାରୀ ବୋଲି ସେମାନଙ୍କୁ ଲାଗୁଛି, ତେଣୁ ସେମାନେ ସେଠାରୁ ହତାଶ ହୋଇକିରି ଫେରିଲେ ଏବଂ ଅନ୍ୟ ସ୍ଥାନକୁ ସେମାନେ ଗଲେ। ତାପରେ ସେଠାରେ ସେମାନେ ଦେଖିଲେ ଗୋଟିଏ ଝିଅଟିଏ କ'ଣ କରୁଛି ନା, ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି ହେଲା। ଶୁଖିଲା ପତ୍ର ଗୁଡ଼ିକୁ କ'ଣ କରୁଛି? ଏକାଠି କରି ବିଡ଼ା ବାନ୍ଧୁଛି। ତେଣୁ ତାକୁ ପତ୍ର ନେଇ କ'ଣ କରିବ ବୋଲି ସେମାନେ ତାକୁ ପଚାରିଲେ। ଝିଅଟି କହିଲା ଏହି ପତ୍ର ଗୁଡ଼ିକୁ ନେଇ ମୁଁ କ'ଣ କରିବି? ଖଲି ଏବଂ ଖୋଲା ତିଆରି କରିବି ଏବଂ ତାକୁ ବିକିବି ଏବଂ ମୋ ରୋଗିଣା ମାଆଙ୍କ ପାଇଁ ଔଷଧ କ'ଣ କିଣିବି, ଏହି ସବୁ କାମରେ ଲାଗିବ ଏହି ଶୁଖିଲା ପତ୍ର ବୋଲି ସେ ବୁଝାଇଲା। ତାପରେ କ'ଣ ହେଲା? ସେଠାରୁ ମଧ୍ୟ ଦୁହେଁ ନିରାଶ ହୋଇଗଲେ, ସେଠାରୁ ମଧ୍ୟ ସେମାନେ ହତାଶ ହୋଇଗଲେ ଏବଂ ଆଉ କିଛି ଦୂରକୁ ଗଲେ। ତାପରେ ସେମାନେ ଦେଖିଲେ ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ଶୁଖିଲା ପତ୍ରଟିଏ ପଡ଼ିଛି। ତାପରେ କ'ଣ କଲେ ନା, ସେ ପଡ଼ିଥିବାର ଦେଖି ସେଠାରୁ ପତ୍ର ଆଣିବାକୁ ଯେତେବେଳେ ସେମାନେ ଗଲେ, ସେତେବେଳେ ହଠାତ୍ କ'ଣ ହୋଇଛି, ପକ୍ଷୀଟିଏ ଉଡ଼ି ଉଡ଼ିକିରି ଆସିକିରି କ'ଣ କରିଛି, ସେହି ପତ୍ରକୁ ନେଇ କ'ଣ ବସା ତିଆରି କରିବାରେ ଲାଗିଛି। ତେଣୁ ପିଲାମାନେ ଜାଣି ପକାଇଲେ ଯେ ଏ ପତ୍ର ମଧ୍ୟ କିଛି ଦରକାରରେ ଆସିଲା ହେଲା। ତାପରେ କ'ଣ ହୋଇଛି ନା, ଶୁଖିଲା ପତ୍ରଟି ବସା ତିଆରି ପାଇଁ ଲାଗିଲା ବୋଲି ସେମାନେ ଜାଣିଲେ। ତଥାପି ହତାଶ ନ ହୋଇ ଦୁହେଁ କ'ଣ କଲେ, ତାପରେ ଦେଖିଲେ ଯେ ସେଗୁଡ଼ିକ ମଧ୍ୟ କାମ ନଦେଲା, ତେଣୁ ସେମାନେ ହତାଶ ହେଲେ ନାହିଁ ଏବଂ ସେମାନେ ପୁଣି ଆଗକୁ ଗଲେ। ଆଗକୁ ଗଲେ ଆଉ କ'ଣ କଲେ, ସେଠାରେ ସେମାନେ ଦେଖିଲେ ପାଣି ନାଳଟିଏ ଭାସି ଯାଉଥାଏ। ତାପରେ ସେଠାରେ ସେମାନେ ଦେଖିଲେ ଯେ ହେଲା ଶୁଖିଲା ପତ୍ର ଗୋଟିଏ ସେଠାରେ ଭାସୁଛି, ପାଣିରେ ଭାସୁଛି ଏବଂ ସେହି ଶୁଖିଲା ପତ୍ରରେ କ'ଣ ହେଉଛି, ପିମ୍ପୁଡ଼ିମାନେ ଆଶ୍ରା କରି ଏ କୂଳରୁ ଅନ୍ୟ କୂଳକୁ ସେମାନେ ସେଥିରେ ଚଢ଼ିକି ଯାଉଛନ୍ତି ହେଲା। ବୁଝିଲ? ଆଚ୍ଛା ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଆଜି
ଏତିକି ପଢ଼ିବା। ଏଠାରେ ମୋତେ ତୁମେ କହ ତୁମକୁ କଷ୍ଟ ଶବ୍ଦ ବା ତୁମକୁ ଯେଉଁ ଶବ୍ଦ ଗୁଡ଼ାକ କଠିନ ଲାଗୁଛି ସେଇ ଶବ୍ଦ ଗୁଡ଼ାକ ମୋତେ ଟିକେ କୁହ ହେଲା। ହଉ ହତାଶ ମାନେ ହେଲା ନିରାଶ ହେବାଟା, ମାନେ କୌଣସି କାମରେ ସେମାନେ ଯାଉଥିବେ, କୌଣସି କାମ ଯଦି ହେଉନଥିବ ତାହେଲେ ସେମାନେ ନିରାଶ ହେଇଯିବେ, ସେମାନେ ନିରାଶ ହେଇଗଲେ। ହଉ ସାପାସ। ତାପରେ କ'ଣ ଅବ୍ୟର୍ଥ, ଅବ୍ୟର୍ଥ ଯେଉଁଟାକି ପୁରା ବ୍ୟର୍ଥ ହୁଏ ନାହିଁ, ଅବ୍ୟର୍ଥ ହେଲା ଯେଉଁଟା ବ୍ୟର୍ଥ ହୁଏ ନାହିଁ ବା ମାନେ ଅତି ଜରୁରୀ, ଅତି ଜରୁରୀ ହେଲା। ତେଣୁ ବୁଢ଼ାଟି ସେମାନଙ୍କୁ ବୁଝେଇଲା, କ'ଣ ବୁଝେଇଲା ଯେ ସେହି ପତ୍ରଟା କ'ଣ ପୁରୁଣା ଜ୍ୱର ପାଇଁ ଅବ୍ୟର୍ଥ ଔଷଧ ବା ଅତି ଜରୁରୀ ଔଷଧ। ସେହି ପତ୍ର ଦ୍ୱାରା କ'ଣ ହୁଏ ନା ସେହି ଜ୍ୱର ଗୁଡ଼ିକ ସବୁ ଭଲ ହୋଇଯାଏ ହେଲା ପିଲାମାନେ। ଠିକ ଅଛି, ତାହେଲେ ଦେଖ ଆଚ୍ଛା ଏ ଭିତରୁ ମୁଁ ତୁମକୁ କେତୋଟି କ୍ୱେଶ୍ଚନ୍ ଦେଉଛି ବା ପ୍ରଶ୍ନ ଦେଉଛି। ବୁଢ଼ୀ କଥା ଶୁଣି ଶିଷ୍ୟମାନେ କ'ଣ କଲେ, ବୁଢ଼ୀ କଥା ଶୁଣି ଶିଷ୍ୟମାନେ କ'ଣ କଲେ, ସାବାସ ସେମାନେ ଅନ୍ୟ ସ୍ଥାନକୁ ଚାଲିଗଲେ, ଭେରି ଗୁଡ଼। ଠିକ ଅଛି, ତାପରେ ଦେଖ ଗୋଟିଏ ଲୋକ କ'ଣ କରୁଥିବାର ସେମାନେ ଦେଖିଲେ, ଗୋଟିଏ ଲୋକ କ'ଣ କରୁଥିବାର ସେମାନେ ଦେଖିଲେ, ଆଚ୍ଛା ସେମାନେ ଦେଖିଲେ ଗୋଟିଏ ଲୋକ ଶୁଖିଲା ପତ୍ର କ'ଣ କରୁଥିଲା, ଗଦା କରୁଥିଲା, ବଢ଼ିଆ ସାବାସ। ଲୋକଟି କ'ଣ ଉତ୍ତର ଦେଲା, ଲୋକଟି କ'ଣ ଉତ୍ତର ଦେଲା, ସାବାସ କ'ଣ କରିବ ସେହି ପତ୍ର ଗୁଡ଼ିକୁ ପାଉଁଶରେ ପରିଣତ କରିବ, ଏବଂ ସେହି ପତ୍ର ଗୁଡ଼ିକୁ ଯେତେବେଳେ ପାଉଁଶ ହୋଇଯିବ ସେଟା ସାର ରୂପରେ କ୍ଷେତରେ ବ୍ୟବହାର କରିବ, ବଢ଼ିଆ ସାବାସ ହେଲା। ଆଚ୍ଛା ବୁଢ଼ାଟି କ'ଣ ଉତ୍ତର ଦେଲା, ବୁଢ଼ାଟି କ'ଣ ଉତ୍ତର ଦେଲା ପିଲାମାନେ କହ। ଠିକ ଅଛି, ସେ ମାନେ ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ପିଇଲେ ଜ୍ୱର ସବୁ କମିଯାଏ ହେଲା, ଭଲ ହୋଇଯାଏ ହେଲା। ଝିଅଟି କ'ଣ କରୁଥିଲା, ଝିଅଟି କ'ଣ କରୁଥିଲା, ହଁ ସାବାସ ଝିଅଟି ଶୁଖିଲା ପତ୍ରକୁ ବେଡ଼ା ବାନ୍ଧୁଥିଲା ହେଲା। ଠିକ ଅଛି, ପକ୍ଷୀଟିଏ ପତ୍ର ଧରି କ'ଣ କଲା, ହଁ ପକ୍ଷୀଟିଏ ପତ୍ରକୁ ଧରି କ'ଣ କଲା, ଗଛ ଉପରକୁ ଚଢ଼ି ବା ଗଛ ଉପରକୁ ଯାଇ ବସା ତିଆରି କରିବାରେ ଲାଗିଲା। ଠିକ ଅଛି ପିଲାମାନେ, ତୁମେ ଏହି ସବୁ ପ୍ରଶ୍ନର ଉତ୍ତର ଦେଇଦେଲ ହେଲା, ଏହା ତୁମେ ନିଜ ନିଜ ଖାତାରେ ଲେଖିବ ଏବଂ ମୋତେ ଅନ୍ୟ ପିରିୟଡ଼ରେ ଦେଖେଇବ ହେଲା, ଆଉ ତାହା ମୁଁ ସଂଶୋଧନ କରିବି। ଠିକ ଅଛି ପିଲାମାନେ ହେଲା।